ପବିତ୍ର ଉତ୍କଳ ଦିବସକୁ ରାଜ୍ୟର ପୁରପଲ୍ଲୀରେ ପାଳନ କରାଯାଉଛି। କଟକରେ ମଧ୍ୟ ପାଳନ କରାଯାଇଛି ଉତ୍କଳ ଦିବସ। କଟକର ବିଭିନ୍ନ ସ୍ଥାନରେ ଥିବା ମହାମୁନିଶ୍ରୀମାନଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହି ପରିପ୍ରେକ୍ଷୀରେ 42 ନମ୍ବର ୱାର୍ଡର ଚଳିଆଗଞ୍ଜ ସ୍ୱାଧୀନ କର୍ପୋରେଟର ମୀନା ସାହୁ କିଛି ଅନୁଷ୍ଠାନ ଏବଂ ସ୍ଥାନୀୟ ବାସିନ୍ଦାମାନେ ଓଏମ୍ପି ଛକସ୍ଥିତ ପାରଳା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। 1936 ମସିହାରେ ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ଓଡ଼ିଶାରେ ମହାମୁନିଶ୍ରୀମାନଙ୍କ ପାଇଁ ଆଜି ଓଡ଼ିଶା ତାହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ତେଣୁ ଓଡ଼ିଶା ଗର୍ବିତ ବୋଲି କହିଛନ୍ତି ନିର୍ବାଚିତ କର୍ପୋରେଟର। ଆଜି April 1 ଆଜି ଓଡ଼ିଶାର ଗୌରବ ଏବଂ ଗର୍ବର ଦିବସ। ଆଜି ଆମେ ଉତ୍କଳ ଦିବସ ପାଳନ କରୁଅଛୁ ଏବଂ ଆଜି ଆମ ଓମ୍ପିରେ ପାରଳାକ୍ଷ୍ମଣୀ ମହାରାଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଦେଇକିନା ଆଜି ପାଳନ କରିଅଛୁ ଏବଂ ମୁଁ ଚାଳିଆଞ୍ଜବାସୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଚାଳିଆଞ୍ଜ ଯେକୌଣସି କାମ ଅଛି ଆଜିଠୁ ମୁଁ ଆରମ୍ଭ କରିବି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିଆବ ଟିଭି।